ନାଇଁ, ବିଜେପି ତାର ସିଟ୍ଟା ନିଜେ ନିଜର ସିଟ୍ଟା ନିଜେ ଅକ୍ତିଆର କରିପାରିଲା। ସେଥିଲାଗି ଧାମନଗରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀ ବିଜେପି ନେତୃତ୍ୱକୁ ଗ୍ରହଣ କଲେ, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଯେଉଁ କଥା ଆସିଥିଲା, ନିଜେ ଧର୍ମେନ୍ଦ୍ର ପ୍ରଧାନ ବି ପ୍ରଚାରରେ ଯାଇଥିଲେ, ଏବଂ ସମଗ୍ର ଓଡ଼ିଶାର ବିଜେପି ନେତୃତ୍ୱକୁ ଓଡ଼ିଶାବାସୀ ଗ୍ରହଣ କଲେ, ଏଇଟା ହେଉଛି ସବୁଥିରୁ ବଡ଼ କଥା। ଆଗକୁ ପଦମପୁର ଅଛି, ପଦମପୁର ପରେ 2024 ଅଛି, ସେଟାକୁ ବି ମାନେ ସମସ୍ତେ ଗ୍ରହଣ କରିବେ, ଆଉ ଓଡ଼ିଶାବାସୀ ବିଜେଡ଼ି ମୁକ୍ତ ଓଡ଼ିଶା ଯେଉଁ ଘୋଷଣା କରିଥିଲୁ ତାକୁ ଗ୍ରହଣ କରିବେ। ହଁ, ତାଙ୍କର ଯେଉଁ ତିନିଟା ଶକ୍ତି, ସରକାରୀ କଳ, ବାହୁବଳ ଆଉ ଅର୍ଥବଳ, ଏଟାକୁ ବୃକ୍ଷେପ କଲେ ନାହିଁ, ଆଉ ଜନତା ଯେଉଁ ଜାଗାରେ ନିଜେ ସ୍ୱତଃପୂର୍ବକ ଭାବରେ ଏଟାକୁ ପ୍ରତିରୋଧ କରିବାକୁ ଚାହିଁବେ, ତାକୁ କେହି ଅଟକେଇ ପାରିବେ ନାହିଁ। ତ ଧାମନଗରରେ ନିଜେ ଦେଖିଥିଲେ, ଯେଉଁମାନେ ବିଜେପି କର୍ମୀ ନୁହନ୍ତି, ସାଧାରଣ ଜନତା ଯେଉଁମାନେ ମତଦାତା, ସେମାନେ ବି ଏଇ ସବୁ ଅଗଣତାନ୍ତ୍ରିକ କାର୍ଯ୍ୟକୁ ବିରୋଧ କରିଥିଲେ ଏବଂ ନ୍ୟାୟରେ ଭୋଟ ହଉ ଏ କଥା କହିଥିଲେ, ଆଉ ସେଇଟା ହେଉଛି ସବୁଥିରୁ ବଡ଼ ବିଜୟ, ଏଇଟା ଧାମନଗରବାସୀଙ୍କର ବିଜୟ। ନାଇଁ, ସବୁ SSG ଗ୍ରୁପ୍ ତ ତାଙ୍କର ନୁହନ୍ତି, SSG ଗ୍ରୁପ୍ କେତେଟା ନିରପେକ୍ଷ ବି ଅଛନ୍ତି ଏବଂ ଆଗାମୀ ଦିନରେ ଆହୁରି ନିରପେକ୍ଷ ହେବେ ବୋଲି ଆମେ ଆଶା କରୁଛୁ। ଭଲ ମାର୍ଜିନରେ ଜିତିଛି, ଆଉ ମାର୍ଜିନ ହେବା କଥା, ଯେଉଁଟା ଲୋକ ଦେଲେ ସେଥିରେ ସନ୍ତୁଷ୍ଟ ହେବାର କଥା, ଆମେ ସନ୍ତୁଷ୍ଟ ଅଛୁ, ଆଗାମୀ ଦିନରେ ଆଉ ଭଲ କରିବ ବୋଲିକି ବିଜେପି ଆଶା କରୁଛୁ। ଶ୍ରେୟ ହେଲା ଧାମନଗରବାସୀଙ୍କର ଶ୍ରେୟ, ଧାମନଗର ଜନତାଙ୍କର ଶ୍ରେୟ, ଏଇଟା ଅନ୍ୟ କାହାର ଶ୍ରେୟ। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।